ପିଲାମାନେ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ସୁପ୍ରଭାତ। ପିଲାମାନେ ତମେ ଜାଣିଥିବ ଆମର ବର୍ଷକ ହେଉଛି କେତେ ମାସ? ବର୍ଷକ କେତେ ମାସ ତମେ କହିଲ? ବର୍ଷକ 12 ମାସ। ତାହେଲେ ବର୍ଷକ 12 ମାସ କେତୋଟି ବର୍ଷରେ କେତୋଟି ଋତୁ ପଡ଼େ କୁହ? ତମେ କୁହ କେତୋଟି ଋତୁ? 6ଟି ଋତୁ। କ'ଣ କ'ଣ? ନା ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ ଆଉ ବସନ୍ତ ଋତୁ। ଏ ହେଲେ 6ଟି ଋତୁ। ବର୍ଷା ଋତୁ ସେଥିମଧ୍ୟରୁ ଅନ୍ୟତମ ହେଲା। ବର୍ଷା ଋତୁ ସେଥିମଧ୍ୟରୁ ଗୋଟିଏ। ତାହେଲେ ଆଜି ଆମେ ପଢ଼ିବା କ'ଣ? ବର୍ଷା। ବର୍ଷା ବିଷୟଟି ପଢ଼ିବା। ତାହେଲେ ଏଇ କବିତାର ଆମେ ପଢ଼ିବା କବିତାଟିର ନାଁ ବର୍ଷା। ଆଚ୍ଛା, ତାହେଲେ ଆମେ ପ୍ରଥମେ କ'ଣ କରିବା? ନା କବିଙ୍କ ପରିଚୟ ଦେବା। ଏଇ ବର୍ଷା କବିତାଟିକୁ ଲେଖିଛନ୍ତି ଆମର ଭକ୍ତ କବି ଜଗନ୍ନାଥ ଦାସ। ଭକ୍ତ କବି ଜଗନ୍ନାଥ ଦାସ ପୁରୀ ଜିଲ୍ଲାର ସେ କ'ଣ ନା କପିଳେଶ୍ୱରପୁରରେ ଜନ୍ମଗ୍ରହଣ କରିଥିଲେ। ପୁରୀ ଜିଲ୍ଲାର କପିଳେଶ୍ୱର ବୋଲି ଗୋଟେ ଗ୍ରାମ ଅଛି। ସେ କପିଳେଶ୍ୱର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ବିଖ୍ୟାତ, ସୁପରିଚିତ। ବର୍ଷା କବିତାଟି ଓଡ଼ିଆ ଭାଗବତର 10ମ ସ୍କନ୍ଧ। ବର୍ଷା କବିତାଟି ଓଡ଼ିଆ ଭାଗବତର କ'ଣ? 10ମ ସ୍କନ୍ଧ। ତାଙ୍କୁ ମଧ୍ୟ ଅତି ବଡ଼ି ଉପାଧି ମିଳିଥିଲା। କିନ୍ତୁ ଆମେ ତାଙ୍କୁ କହୁଛେ ଭକ୍ତ କବି ଜଗନ୍ନାଥ ଦାସ। ସେ ଏକବିଂଶ ଅଧ୍ୟାୟରୁ ଏଇ 10ମ ସ୍କନ୍ଧ ଯେଉଁ ଭାଗବତର ଯେଉଁ 10ମ ସ୍କନ୍ଧଟି ଏକବିଂଶ ଅଧ୍ୟାୟରୁ ଆନିତ ହୋଇଛି। ଏଇ 10ମ ସ୍କନ୍ଧଟି ହେଉଛି ନା ଏକବିଂଶ ଅଧ୍ୟାୟରୁ ଆନିତ ହୋଇଅଛି। ଆଚ୍ଛା, ଜଗନ୍ନାଥ ଦାସ ଆମର କ'ଣ ହେଉଛନ୍ତି ନା ଘରେ ଘରେ ପରିଚିତ। ସେ ବହୁତ କବିତା ଲେଖିଛନ୍ତି ଏବଂ ସେ ଲେଖିଛନ୍ତି ନା କୋଇଲି ଗୋଟିଏ କବିତା ଲେଖିଛନ୍ତି, ଆଉ ଗୋଟିଏ ଲେଖିଛନ୍ତି ନା ଉଦ୍ଧବ ଜଣାଣ। ଏହିପରି ସେ ଅନେକ କ'ଣ ଲେଖିଛନ୍ତି, କବିତା ବର୍ଣ୍ଣନା କରିଛନ୍ତି, ଲେଖିଛନ୍ତି। କବିତାଟି ରଚନା କରିଛନ୍ତି। ତାହେଲେ ମୁଁ ପ୍ରଥମେ କ'ଣ କରିବି? ନା ପ୍ରଥମେ ମୁଁ କବିତାଟି ପଢ଼ୁଛି, ତାପରେ ତୁମେ ମୋ ସହିତ ପଢ଼ିବ। ତାପରେ ତୁମକୁ ସେ କବିତାର ଅର୍ଥ ଯେଉଁ କଠିନ ଶବ୍ଦ ଗୁଡ଼ିକ ଅଛି ସେଗୁଡ଼ିକ ମୁଁ କଳାପଟାରେ ଲେଖିଦେବି, ତୁମେମାନେ ଲେଖିନେବ। ତାପରେ ତୁମକୁ ମୁଁ କବିତାର ପଦ୍ୟ ଗୁଡ଼ିକ ବୁଝାଇବି ହେଲା। ତାହେଲେ ପ୍ରଥମେ ମୁଁ କ'ଣ କରୁଛି? ନା ପ୍ରଥମେ ମୁଁ ପଢ଼ୁଛି। ପ୍ରଥମେ କବିତାଟି ମୁଁ ପଢ଼ୁଛି। ଦେଖ ପିଲେ, କବିତାଟିର ନାଁ ହେଲା ବର୍ଷା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା। ତାହେଲେ ସ୍ୱର କରିକିରି ଆମେ ପଢ଼ିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି। ପୃଥିବୀର ବି ତେଜ ଗ୍ରାସେ, ତାପିତ ଥିଲା 8 ମାସେ। ଜଳ ପାଇଲା ତୋଷ ଚିତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଏଇତକ ଆମେ ପଢ଼ିବା। ତୁମେମାନେ ମୁଁ ପଦେ ପଢ଼ିଲେ ତମେ ତାପରେ ପଦେ ପଢ଼ିବ। ତାପରେ ଆମେ ବିଷୟଟିର ଶବ୍ଦ ଅର୍ଥ ଲେଖିବା। ତାହେଲେ ତୁମେ ତ କବିତାଟି ସବୁ କ'ଣ କରିବ? ନା କବିତାଟି ପଢ଼ିକିରି ମନେ ରଖିବ। ମନେ ରଖିବା ଫଳରେ ସରଳାର୍ଥ ଲେଖିଲା ବେଳକୁ ସୁବିଧା ହେବ। ତାହେଲେ ଆମେ କ'ଣ କରିବା? ନା ଶବ୍ଦ, କେତେ ଗୁଡ଼ିଏ କଠିନ ଶବ୍ଦ ଅଛି, ସେ କଠିନ ଶବ୍ଦ ଗୁଡ଼ିକୁ ଆମେ ପ୍ରଥମେ ଲେଖିବା। ତାପରେ ମୁଁ ଲେଖିଦେଉଛି କଳାପଟାରେ, ତୁମେ ପ୍ରଥମେ କ'ଣ କର? ତୁମ ଖାତାରେ ସବୁ ଲେଖ।
ଆମର ଗୋଟିଏ ଅଛି ଏମନ୍ତେ। ଏମନ୍ତେ ଏମନ୍ତେ ଏମନ୍ତେର ଅର୍ଥ କଣ ନା ଏହିପରି। ଏମନ୍ତର ଅର୍ଥ ଏହିପରି। ଏହିପରି ପ୍ରକାଶିଲା, ପ୍ରକାଶ ଲାଭ କଲା। ସକଳ ସମସ୍ତଙ୍କର। ସାର ଶ୍ରେଷ୍ଠ। ସମ୍ପଦ ଧନ। ମଞ୍ଚପୁର ମର୍ତ୍ତ୍ୟ ମଣ୍ଡଳ। ମହି ପୃଥିବୀ ବା ମହି ପୃଥିବୀ। ତୋଷ ସନ୍ତୁଷ୍ଟ। କରୁଣା ଦୟା। ତେଜ ପ୍ରଖର କିରଣ। ତେଜ ହେଲା ପ୍ରଖର କିରଣ। ରବି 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 କହିଲେ ସୂର୍ଯ୍ୟ। ରବି କହିଲେ ପିଲେ ସୂର୍ଯ୍ୟ। ତାହେଲେ ଏଇଗୁଡ଼ିକ ତମେ କଣ କର ଲେଖିନିଅ ତମ ଖାତାରେ। ତାପରେ ଆମେ ବିଷୟଟି ବୁଝାଇବା। ଲେଖ ସମସ୍ତେ। ତମେ ଲେଖ। ଆଚ୍ଛା ଲେଖିଲ। ତାପରେ ଆମେ ପଦ୍ୟଟି ବୁଝେଇବା। ଏମନ୍ତ ଗ୍ରୀଷ୍ମ କାଳ ଗଲା ବରଷା ଋତୁ ପ୍ରକାଶିଲା। ଏମନ୍ତ ଗ୍ରୀଷ୍ମ କାଳ ଗଲା। ଏହିପରି ଏମନ୍ତେ ଏହିପରି କଣ ଗ୍ରୀଷ୍ମ କାଳ ଗଲା। ନିଦାଘ ଗ୍ରୀଷ୍ମ କାଳ ତମେ ଜାଣିଛ ଯେ ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ। ଆମେ ଅତି ଖରା ହୁଏ। ଅତି ଖରା କୋଉ ମାସରେ ହୁଏ? ଆମର ହୁଏ ନା ବୈଶାଖ ଜ୍ୟେଷ୍ଠ ମାସରେ। ତାହେଲେ ଏଇ ଯୋଉ ବୈଶାଖ ଜ୍ୟେଷ୍ଠ ମାସ ଯେତେବେଳେ ଚାଲିଗଲା, ତାପରେ ଆସିଲା ବର୍ଷା ଋତୁ। ବର୍ଷା କଣ ନା ଆଷାଢ଼ ଶ୍ରାବଣରେ ପ୍ରବଳ ବର୍ଷା ହୁଏ। କିନ୍ତୁ ଆମେ ଅନୁଭବ କରୁ କଣ 4ଟି ମାସ। ଆମେ କଣ ନା ବର୍ଷା ହେଲା ନା ଆମର ବର୍ଷାରେ ଆଷାଢ଼ ଶ୍ରାବଣ ସେଇ ବହୁତ ମେଘ ବର୍ଷା ହୁଏ। ଘନ ଘନ ବର୍ଷା ହୁଏ। ତାପରେ ଆମର ଆସେ କଣ ଆଶ୍ଵିନ ଭାଦ୍ର ମାସ ଆଶ୍ଵିନ ମାସରେ ମଧ୍ୟ ବର୍ଷା ହୁଏ। ନଈ ନାଳ ପରିପୂର୍ଣ୍ଣ ହୋଇଯାଏ। ଆମର ଶସ୍ୟ କ୍ଷେତ୍ର ପରିପୂର୍ଣ୍ଣ ହୋଇଯାଏ। ସେ କବି କହିଛନ୍ତି ଏମନ୍ତ ଗ୍ରୀଷ୍ମ କାଳ ଗଲା ବର୍ଷା ଋତୁ ଆସିଲା। ସକଳ ଋତୁଙ୍କର ସାର। ସକଳ କହିଲେ ସମସ୍ତଙ୍କ ଭିତରେ ଶ୍ରେଷ୍ଠ କିଏ ହଉଛି ନା ଏଇ ବର୍ଷା ଋତୁଟି। ସମସ୍ତଙ୍କ ଭିତରେ ସାର। କଣ ପାଇଁ ସାର ନା ଶସ୍ୟ ସମ୍ପଦ ମଞ୍ଚପୁର କହିଲେ ଏଇ ଯୋଉ ମର୍ତ୍ତ୍ୟମଣ୍ଡଳ ଏଇ ପୃଥିବୀ କଣ ହୁଏ ନା ଜଳ ପାଇକିରି ଚାରିଆଡ ଶସ୍ୟ ଶ୍ୟାମଳା ହୋଇଯାଏ। ସବୁ ତରୁ ଗଛ ଲତା ସବୁ ଜୀବନ ପାଇ ବଞ୍ଚି ଉଠନ୍ତି। କୃଷକ ତାର ଧାନ ଚାଷ କରେ ଏବଂ କଣ କୃଷକ ତାର ଶସ୍ୟ ସବୁ ଯେତେକ ପନିପରିବା ସବୁ ଲଗେଇଥାଏ। ସେ ସବୁ କଣ ହୁଏ ସମସ୍ତେ ଜୀବନ ପାଇ ଉଠନ୍ତି। ତାପରେ କଣ ହୁଏ ନା ମେଘେ ମିଳିଲେ ଶୂନ୍ୟ ପଥେ ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। କଣ ହୁଏ ନା ଆକାଶରେ କଳାହାଣ୍ଡିଆ ମେଘ କଣ ହୁଏ ମାଡ଼ି ଆସେ। ବର୍ଷା ଦିନେ ମାଡ଼ି ଆସିକିରି କଣ ହୁଏ ନା ଆମର ଘନ ଘନ ବିଜୁଳି ମାରେ। ବିଜୁଳି ମାରିକିରି ଆକାଶ ଘନ ଯେତେବେଳେ କଳାହାଣ୍ଡିଆ ମେଘ ମାଡ଼ି ଆସେ ସେତେବେଳେ ବିଜୁଳି ମାରିକିରି କଣ ହୁଏ ଜୋରେ ବର୍ଷା ହୁଏ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। କିଏ ନା ମହିମଣ୍ଡଳ କଣ ହଉଥିଲା ନା ଦୁଃଖ ଚାହିଁ ମହିମଣ୍ଡଳ ପୃଥିବୀ କଣ ହେଇଥିଲା ନା ତାତିକିରି ଥିଲା, ଗରମ ହେଇକିରି ଥିଲା ପୃଥିବୀ। ତେଣୁକରି ଯେତେବେଳେ ବର୍ଷା ଋତୁରେ ଯେତେବେଳେ ଆସିଲା ଜଳ ତାତିକିରି ଥିଲା। ତେଣୁକରି ଯେତେବେଳେ ବର୍ଷା ଋତୁ ଆସିଲା ବର୍ଷା ପାଇ କଣ ନା ବର୍ଷା ଋତୁରେ ଜଳ ଆସିକିରି କଣ ହେଲା ନା ଜଳ ବର୍ଷିଲା, ଜଳ ଛାଡ଼ିଲା, ଜଳ ଘନ ଘନ ବର୍ଷା ହେଲା। ତାପରେ ଘୋର ଶବ ଦେଇ ମେଘମାଳ କଣ ହଉଛି ନା ଘୋର ଶବ ଦେଇ ଘୋର ମେଘ
ଘୋର ଶବ୍ଦର କ'ଣ ହୁଏ? ଗର୍ଜନ ହୁଏ। ଗର୍ଜନ କରି ଯେତେବେଳେ ମେଘ ବର୍ଷା ହୁଏ କ'ଣ ହୁଏ? ସେତେବେଳେ କ'ଣ ହୁଏ? ଚାରିଆଡ଼େ ସୁ ପବନ ବହେ ଏବଂ ଜୋରରେ ବର୍ଷା ହୁଏ। ଶବ୍ଦ ଘଡ଼ଘଡ଼ି ଶବ୍ଦ ମାଡ଼ି ଆସେ। ଗର୍ଜିନ ବରସନ୍ତି। ମେଘ ଗର୍ଜନ କରିକିରି ଜଳରାଶି ପ୍ରଦାନ କରେ। କାହାକୁ? ନା ପୃଥିବୀକୁ। ପୃଥିବୀ ଜଳରେ ପରିପୂର୍ଣ୍ଣ ହୋଇଯାଏ। କ'ଣ ହୁଏ? ନା ନଦୀ ନାଳ କୂଅ ପୋଖରୀ ଯେତକ ସବୁ କ'ଣ ହୁଏ? ସବୁ ପରିପୂର୍ଣ୍ଣ ହୋଇଯାଏ। ତମେ ଦେଖିଛ କି ନାହିଁ? ନଦୀ ବଢ଼ି ହୁଏ ସମୟରେ ଆଉ ଜଳର ବନ୍ଧ ପୋଖରୀ ସବୁ ଆମର ଯେତେ ସବୁ କ'ଣ ହୁଏ? ପୁରୀ ଉଠେ ନାଇଁ? ଦେଖିଛ କି ନାହିଁ? ତାପରେ ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। କ'ଣ ହଉଛି? ନା ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା 8 ମାସେ। 8 ମାସ ଧରି କ'ଣ ଥିଲା? ନା ପୃଥିବୀ 8 ମାସ ଧରିକିରି କ'ଣ ତାତିକିରି ଥିଲା, ଉତ୍ତପ୍ତ ହେଇକିରି ଥିଲା ହେଲା। ଯେତେବେଳେ ସେ ସୂର୍ଯ୍ୟଙ୍କ କିରଣରେ କ'ଣ ହଉଥିଲା? ପୃଥିବୀ ତାତିକିରି ଥିଲା। ତେଣୁକରି ଯେତେବେଳେ କରୁଣା ଚିତ୍ତରେ ଯେତେବେଳେ ବର୍ଷା ହେଲା ସେତେବେଳେ ପ୍ରାଣୀମାନେ ସବୁ ଜୀବନ ପାଇଲେ। ସବୁ ଜଳରାଶି ଜଳ ପାଇ କ'ଣ ହଉଥିଲେ? ଜଳ ପାଇକିରି ପାଣି ପାଇକିରି ସମସ୍ତେ କ'ଣ ହେଲେ? ନା ଜୀବଦାନ ପାଇଲେ। ସେଥିପାଇଁ ସେ କହିଛି ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତର ବରସି। ପୃଥିବୀ ଦେଖିଲା 8 ମାସେ 8 ମାସେ ଯେମିତି ଉତ୍ତପ୍ତ ହେଇକିରି ଥିଲା ସୂର୍ଯ୍ୟ କିରଣରେ, ସେ ଦୟା ପାଇ କ'ଣ ହେଲା? ନା ବର୍ଷା ହେଲା, ବର୍ଷା କରିଲା। ତେଣୁକରି ପ୍ରାଣୀ ସବୁ ଜୀବଜଗତ ସବୁ ବଞ୍ଚି ଉଠିଲେ। ହେଲା ପିଲେ, ଆମେ ଅନ୍ୟ ତକ ପଢ଼ିବା ପଛରେ ଏତିକି ଆମେ ଆଜି ପଢ଼ିବା। ହଉ, କାଲିକି ଆଉ ତକ ପଢ଼ିବା ଆମେ ଆଉ।